ପାକିସ୍ତାନ ରହିପାରେ ଯାହାକି ବ୍ଲାକ୍ ଲିଷ୍ଟରେ। ଏହା ସବୁ ଦୁନିଆକୁ ଜଣାଅଛି ଯେ ପାକିସ୍ତାନ ନିଜର ସେହି ଆତଙ୍କ ଦୁନିଆକୁ କିପରି ଚଳାଉଅଛି। ଅବଶ୍ୟ ତଥ୍ୟ ସବୁ ପ୍ରମାଣକୁ ଆଧାର କରି ତାହା ସମ୍ମୁଖରେ ରଖିଲେ ମଧ୍ୟ ସେ ନିଜକୁ ଦୋଷୀ ମାନି ନଥାଏ, କାରଣ ତାହାର ଗୁଣ ଏକା ସେହିପରି ଅଟେ। ପୃଥିବୀର ଅନେକ ଦେଶ ଜାଣନ୍ତି ଯେ ପାକିସ୍ତାନର ଗୁଣ କିପରି, ସେ କିପରି ଆଇଏସ୍ଆଇକୁ ପାଲୁଅଛି, କିନ୍ତୁ ପାକିସ୍ତାନ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ପରନ୍ତୁ ଏବେ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ଯିବା ପାଇଁ ବେଶୀ ସମୟ ଲାଗିବ ନାହିଁ, କାରଣ ଭାରତକୁ ଏପରି ଏକ ପ୍ରମାଣ ମିଳିଅଛି ଯାହାକି ଲାଗୁଅଛି କି ଯାହା ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ଏଫ୍ଏଟିଏଫ୍ରେ ଏହା ସହାୟକ ହୋଇପାରିବ ବୋଲି। ଏବେ ପାକିସ୍ତାନର ମିତ୍ର ଦେଶ ମଧ୍ୟ ଚୀନ, ଯାହା ଆମ୍ଭେ କହିଥାଉ, ସେ ବି ମଧ୍ୟ ଯାହାକି ପାକିସ୍ତାନକୁ ବଞ୍ଚାଇ ପାରିବ ନାହିଁ, କାରଣ ଏପରି ଏକ ପ୍ରମାଣ ମିଳିଅଛି ଭାରତକୁ। ପ୍ରମାଣ ଚିଲ୍ଲାଇ ଚିଲ୍ଲାଇ କହୁଅଛି ଯେ ପାକିସ୍ତାନର ସମ୍ବନ୍ଧ ଯାହା ଆଇଏସ୍ଆଇ ଆତଙ୍କବାଦ ସୈୟଦ ଯାହାକି ସଲାଉଦ୍ଦିନଙ୍କର ସହିତ ନିବିଡ଼ ସମ୍ବନ୍ଧ ଅଛି। ଖୁଫିଆ ଏଜେନ୍ସି ବା ଖୁଫିଆ ଏଜେନ୍ସିମାନଙ୍କର ଖବର ଅନୁସାରେ ଯାହାକି ପାକିସ୍ତାନର ଆତଙ୍କବାଦ ସୈୟଦ ସଲାଉଦ୍ଦିନର ସମ୍ବନ୍ଧ ବା ସମ୍ପର୍କ ଯାହାକି ଆଇଏସ୍ଆଇର ସହିତ ଅଛି ବୋଲି ପ୍ରମାଣ ମିଳିଅଛି। ଖୁଫିଆ ଏଜେନ୍ସିମାନଙ୍କ ତରଫରୁ ଜଣାପଡ଼ିଅଛି ଯେ ସୈୟଦ ସଲାଉଦ୍ଦିନ ଯାହାକି ଆଇଏସ୍ଆଇର ବିଭିନ୍ନ ଟିମ୍କୁ ମଧ୍ୟ ଲିଡ୍ କରୁଥିଲେ, ଯାହାକି ଲିଡ୍ କରୁଅଛନ୍ତି ମଧ୍ୟ। ସ୍କ୍ରିନ୍ ଉପରେ ଚାଲୁଥିବା କପିକୁ ଦେଖନ୍ତୁ, ଯାହା ପ୍ରମାଣ କରୁଅଛି ଯେ ପାକିସ୍ତାନର ସମ୍ବନ୍ଧ ଅଛି ଆଇଏସ୍ଆଇ ସହିତ। ତ ଏହି ପ୍ରମାଣକୁ ଆଧାର କରି ଭାରତର ଏଜେନ୍ସିମାନେ ଯାହାକି ପାକିସ୍ତାନକୁ ବ୍ଲାକ୍ ଲିଷ୍ଟ ରୂପରେ ଦେଖିବା ପାଇଁ ଉତ୍ସାହ ମନେ ପଡ଼ୁଛନ୍ତି, ଯାହାକି କାରଣ ଯେ ଏହି ଅକ୍ଟୋବରରେ ଏଫ୍ଏଟିଏଫ୍ର ବୈଠକ ବସିବାର ଅଛି, ଯାହାଫଳରେ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ରଖିବା ପାଇଁ ଭାରତ ପ୍ରମାଣ ରଖିସାରିଲାଣି। ଅନ୍ୟପଟରେ ଚୀନକୁ ପାନେ ଚଖାଇଛନ୍ତି ଲଦାଖର ସ୍ଥାନୀୟ ବାସିନ୍ଦାମାନେ, କାରଣ ଭାରତୀୟ ଯବାନ ଏବଂ ଚୀନର ସୈନ୍ୟମାନଙ୍କ ମଧ୍ୟରେ ଝଗଡ଼ା ଲାଗି ଝଗଡ଼ା ଚାଲିଥିବା ସମୟରେ ସେହି ସମୟରେ ସ୍ଥାନୀୟ ବାସିନ୍ଦାମାନେ ଯବାନମାନଙ୍କୁ, ଭାରତୀୟ ଯବାନମାନଙ୍କୁ ଯାହାକି ସହାୟତା କରିଥିଲେ, କାରଣ ଖାଦ୍ୟ ପାନୀୟ ଜଳ ଯାହାକି ନହେଲେ ଯବାନମାନେ କ'ଣ ଯୁଦ୍ଧ କରିପାରିବେ କି ନା କରିପାରିବେ ନାହିଁ। ତ ଯାହାଫଳରେ ସେହି ସ୍ଥାନୀୟ ବାସିନ୍ଦାମାନେ ଉଚିତ ସମୟରେ ଯାହାକି ସୈନ୍ୟମାନଙ୍କ ପାଇଁ ଖାଦ୍ୟ ପାନୀୟ ଜଳ ସେହି ପର୍ବତ ଶିଖର ପର୍ଯ୍ୟନ୍ତ ନେବା ଆଣିବା ପାଇଁ ସହାୟକ ହୋଇଥିଲେ। ଫଳରେ ଚୀନକୁ ନିଜର ଟିକେ ବି ସ୍ଥାନ ନ ଦେବା ପାଇଁ ଭାରତର ନାଗରିକମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେହି ପ୍ରଚେଷ୍ଟା ନିଜର ଦେଶଭକ୍ତି ଭାବରେ ଜାଗୃତ ହୋଇଅଛି। ଲଦାଖରେ ଯେଉଁ ଚୀନ ସୈନିକମାନଙ୍କ ପ୍ରତି ଝଗଡ଼ା ସୃଷ୍ଟି ହୋଇଥିଲା, ତ ଭାରତୀୟମାନଙ୍କ ପଲ୍ଲା ଭାରି ପଡ଼ିଥିଲା, କାରଣ ସେହି ସ୍ଥାନୀୟ ବାସିନ୍ଦାମାନେ ଭାରତୀୟ ସୈନ୍ୟମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ଚୀନ ସେଠାରୁ ଯାହାକି ପଳେଇଯିବା ପାଇଁ ବାଧ୍ୟ ହୋଇଥିଲା, ଯାହାଫଳରେ ଭାରତର ବିଜୟ ହୋଇଥିଲା। Bureau report, headline plus.